ପଛେ ମରି ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି ତୁମେ ମୋର ମନ ମୟୂରୀ ହାୟ ରେ ତୁମେ ମୋର ମନ ମୟୂରୀ। আচ্ছা এইটি শুনুছ তুমি আজ কোন এতে খুশি এতে রোমান্টিক কোন হয়েছে তোমার আজ কোন মনারে গীত গাউছ কোন হয়েছে তোমার তুম খুশি পছর কারণ কোন? খুশি হবিনি কেমিতি কହୁଛ প্রিয়া ମୁଁ ଆଜି ବହୁତ ଖୁସି କାହିଁକି କହିଲ ମୁଁ ଏକା ତମକୁ ପଟେଇବାକୁ ଚେଷ୍ଟା କରୁନଥିଲି ମୋ ସହିତ ମୋ ସାଙ୍ଗମାନେ ବି ତମକୁ ପଟେଇବାକୁ ଚେଷ୍ଟା କରୁଥିଲେ କିନ୍ତୁ ସେମାନେ ଯେତିକି ସବୁ ଚକ୍ରାନ୍ତ କରିଥିଲେ ତମକୁ ପଟେଇବା ପାଇଁ କିନ୍ତୁ ପାରିଲେନି। ଉପର ବାଲା ତ ତମକୁ ମୋ ପାଇଁ ଗଢିଛି ସେଥିପାଇଁ ମୁଁ ଆଜି ତାଙ୍କୁ ଦେଖେଇବାକୁ ଚାହୁଁଛି ଦେଖ ତମେ ଯାହାକୁ ପଟେଇବାକୁ ଚାହୁଁଥିଲ ତାକୁ ମୁଁ ପଟେଇଛି ଆଉ ମୋ ଗାଁରେ ଧରିକି ବୁଲୁଛି ସିଏ ଡ୍ରାଇଭର ମୁଁ ହେଲ୍ପର ସେଇ ଖୁସିରେ ମୁଁ ବହୁତ ଆନନ୍ଦିତ। ତାଙ୍କ ପଛ ଖାଲି ନିଆଁ ହେଇଯାଉଥିବ ନିଆଁ ନୁହଁ ଅଙ୍ଗାର। আচ্ছা ধন্য কিଏ କିଏ ମତେ ପଟେଇବାକୁ ଚେଷ୍ଟା କରୁଥିଲେ ତମ ନାଁଟା ଟିକେ କହିବ କି ପ୍ଲିଜ କୁହନ ଟିକେ। ଆରେ କଣ କହିବ କିଏ ପଟେଇବାକୁ ଚେଷ୍ଟା କରୁଥିଲେ ତମକୁ ତମର କଣ ଦରକାର ଜାଣିବାର ଖାଲି ତ କନ କନ ମୁଁ ଅଛି କଣ ତମ ମନ ଶାନ୍ତି ହେଇପାରୁନି ଆହୁରି କଣ ଦରକାର ହଉଛି କିଏ କିଏ ତମକୁ ଲାଇନ ମାରୁଥିଲେ ଲୋକମାନେ ଠିକ କହୁଛନ୍ତି ନାରୀର ଲୋଭ ଜମା ସରେ ନା ଆହୁରି ତମର ଧରୁଛି ନା ମୁଁ ଅଛି ପରା ତମ ପାଖରେ ତମେ ମତେ କରୁନା କେତେ କରୁଛ ପ୍ରେମ ଯେତେ କରିପାରିବ ମୁଁ ସହିଯିବି ମୋର କଣ ଷ୍ଟାମିନା ନାହିଁ। ତମ ପୁଅ ପିଲାମାନଙ୍କର ଏଇ ଗୋଟେ ଗୁଣ ଆମକୁ ପସନ୍ଦ ଲାଗେନି ଖାଲି କଣ ଟିକେ ପଚାରି ଦେଲା ମାନେ ଖାଲି ତ ସନ୍ଦେହ ଆଉ ସନ୍ଦେହ କରି କରି ତ ଦିନ ଚାଲିଯିବ। ଏବେ ଏବେ ନୂଆ ନୂଆ ଭଲ ପାଇବା ହେଇଛି ସେଇ କଥା ଚିନ୍ତା ନ କରି ତମେ ଖାଲି ମୋରି ଉପରେ ସନ୍ଦେହ କର। ଆରେ ନାଇଁ ତମେ କହିଲ ତ ସେଥିପାଇଁ ମୁଁ ପଚାରିଲି ଆଉ ତମେ କଣ ଭାବୁଛ ମୁଁ କଣ ତମକୁ ଛାଡ଼ି ଆଉ କାହାକୁ ଭଲ ପାଇପାରିବି? ନାଇଁ ମ ସେମିତି କାହିଁକି ଭାବୁଛ ମୋ ଧନଟା ମୋ ବେଳୁଟା ମୋ ବୁଦ୍ଧିଟା ଶଳା ମତେ ଲାଗୁଛି ଇଏ ବି ଟିକେ ନାଳୁଆ ଦୋଷ ଅଛି ଆର ଶଳା କିଏ ପଟେଇବା କଥା ଶୁଣିଲା ବେଳକୁ ଆର ନାଳ ଗଡ଼ିଲାଣି ଇଏ ରହିବ ନା ମୋ ପାଖରେ ଇଏ ଶଳା ବର୍ତ୍ତମାନ ମୋ ପାଖରେ ଗାଡ଼ି ଅଛି ବୋଲି ସିନା ମୋ ପାଖରେ ଅଛି ଯଦି ମୋ ପାଖରେ ଗାଡ଼ି ଫାଡ଼ି ଚଢ଼ି ପଡ଼ି କିଛି ନଥିବ ଇଏ ଶଳାଟି ଛାଚୁଡ଼ାଇ ପଳେଇବ ମତେ ଜାନା ବୁଝିବେ ବାବାରେ ବେଳ ଥାଉ ସାବଧାନ ହେଇଯା ନହେଲେ ଇଏ ତ ଖାଲି ଗାଡ଼ି ଚଲଉଛି ସେତେବେଳେ ତ ଚଢ଼ିବି କି ଦେଇକି ଚାଲିଯିବ। ମୋ ସାଙ୍ଗମାନେ ଠିକ କହୁଥିଲେ ନାରୀକୁ ଚିହ୍ନିବା ବହୁତ କଷ୍ଟ ଆଉ ଏ ଭଳିଆ ନାରୀ ଓହୋ କି ଦୁଃଖ ହେ ଭଗବାନ କହି ସିନା ହଉନାହିଁ କିନ୍ତୁ ସହି ତ ପାରିବି ନା ବେଳ ଥାଉ ସାବଧାନ ହେଇଯାରେ ଚକରା ନହେଲେ ଇଏ ତ ଗାଡ଼ି ସହିତ ତ ଚଢ଼ିକୁ ବି ବିକିଦବ ପ୍ରବଳ ରାହାକାଳିଆ ପୁରା ବିକଳ ଅଛି ପୁରା ଚାଞ୍ଚି ଦବ ତତେ ନଣ୍ଡା କରିଦବ ପୁରୀ ବଡ଼ ଦାଣ୍ଡରେ ଭିକ ମାଗିବୁ ଶେଷରେ କଣ ଖାଇବୁ ବରା ଗୁଗୁନି ଇଟିଲି କାହିଁକି ସେ ଘୋଡ଼ା ମୁହିଁକୁ ମନ ଦେଇଥିଲି। ହେଇଟି ତମେ ମନରେ କିଛି କହିଲ କି ନାଇଁ ମତେ ସେମିତି ଶୁଭିଲା। ଆରେ ନାଇଁ ମୁଁ କଣ ତମକୁ କିଛି ଗୋଟେ କହିପାରିବି ତମେ ତ ମୋ ଧନଟା ମୋ ଜୀବନଟା ମୋ ଆତ୍ମା କିଡିନି ତମକୁ କଣ କହିପାରିବି ଆଇ ଲଭ୍ ୟୁ ଟୁ ଆଇ ଲଭ୍ ୟୁ 55 170 ଥର। ବୁଝିଲ ସାଙ୍ଗମାନେ ନ କହିବା କଥା ଇଏ ବୁଝିପାରୁଛନ୍ତି ତାମାନେ ଚିନ୍ତା କର ପ୍ରେମ କରିବା ପୂର୍ବରୁ କୋଉଟା କହିବା କଥା ଆଉ କୋଉଟା ନ କରିବା କଥା ମୁଁ ସିନା ନ ଭାବି ନ ଚିନ୍ତି ଏ କାର୍ଯ୍ୟକ୍ରମ କରିଦେଇଛି କିନ୍ତୁ ଏ ଟିଭି ସିରିଏଲଟା କଣ ହବ କେଜାଣି ମୁଁ ନିଜେ ବି ଜାଣିନି ଯଦି ହେଲା ତ ମେଗା ଧାରାବାହିକ ହବ ନଚେତ ତ ବୋଉ ବୁଟୁ ଭୂତ ଖାଲି ପଶିବ ଆତ୍ମା ହେଇକି ବାହାରିବ କିଛି କରିହବନି। ନାରାୟଣ ନାରାୟଣ
କରିକିରି ପଇସା ଖାଲି ଗଣ ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡଙ୍କୁ କରନ୍ତେ ସାଥି। ନହେଲେ ମୋରି ଭଳିଆ ନବ ନାମ। ବାଇ ବାଇ ଗୁଡ ନାଇଟ୍। ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡଙ୍କୁ କରନ୍ତେ ସାଥି। ଅଧେ ଝିଅ ମାଙ୍କଡ